ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ପ୍ରଦ୍ୟୁମ୍ନ ଏବଂ ଆପଣ ଦେଖୁଛନ୍ତି ଓଡ଼ିଆ କ୍ୟାମ୍ପସ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଏବଂ ହଁ, ଯଦି ଆପଣ ଏପରି ଅନେକ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତେବେ ଓଡ଼ିଆ କ୍ୟାମ୍ପସ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଯଦି ଆପଣ କମ୍ପ୍ୟୁଟର ବ୍ୟବହାର କରୁଛନ୍ତି ତେବେ ଆପଣ ନିଶ୍ଚୟ କମ୍ପ୍ୟୁଟର ଭାଇରସର ନାମ ଶୁଣିଥିବେ। ଆଜି ମୁଁ ଆପଣଙ୍କୁ ଏପରି କିଛି ଡେଞ୍ଜରସ୍ ଭାଇରସ୍ ବିଷୟରେ କହିବାକୁ ଯାଉଛି ଯାହା ଆପଣ ଶୁଣି ବହୁତ ହଇରାଣ ହୋଇଯିବେ। କମ୍ପ୍ୟୁଟର ଭାଇରସ୍ ଗୁଡ଼ିକ କେତେ ଡେଞ୍ଜରିୟସ୍ ଏବଂ ଏହା କେତେ କ୍ଷତି କରିଛି ତାହା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଭାଇରସର ନାଁ ହେଉଛି ମାଇଡୁମ୍ ଭାଇରସ୍। ଏହି ମାଇଡୁମ୍ ଭାଇରସ୍ 26 ଜାନୁଆରୀ 2004 ମସିହାରେ ଆସିଥିଲା। ଏହା ସାଧାରଣତଃ ଇମେଲର ମାଧ୍ୟମରେ ଆପଣଙ୍କ କମ୍ପ୍ୟୁଟରକୁ ପ୍ରବେଶ କରୁଥିଲା। ଏହି ଭାଇରସ୍ ଯେତେବେଳେ ଆପଣଙ୍କ କମ୍ପ୍ୟୁଟରକୁ ଆସୁଥିଲା, ଏହାପରେ ଆପଣଙ୍କ କମ୍ପ୍ୟୁଟର ପୁରାପୁରି ଭାବରେ କ୍ରାସ୍ କରିଦେଉଥିଲା। ଆପଣଙ୍କୁ ବିଶ୍ୱାସ ବି ହେବନି, ଏହା ଅତି କମ୍ରେ 2 ମିଲିୟନ କମ୍ପ୍ୟୁଟରକୁ ହାନି ପହଞ୍ଚାଇଥିଲା ଏବଂ ଏହା 38 ଆରବ ଡଲାର ନଷ୍ଟ କରିଦେଇଥିଲା। ଦ୍ୱିତୀୟ ଭାଇରସର ନାଁ ହେଉଛି I love you. I love you ଏହା କ'ଣ ଏକ ଭାଇରସର ନାଁ ହୋଇପାରେ? ଆପଣ ଯଦି ନାଁ ଭାବୁଛନ୍ତି ତେବେ ଆପଣ ବହୁତ ବଡ଼ ଭୁଲ କରୁଛନ୍ତି, କାରଣ I love you virus ଦୁନିଆର ଏକ ଡେଞ୍ଜରସ୍ ଭାଇରସ୍ ରୂପେ ପରିଚିତ। ଏହି ଭାଇରସ୍ 2000 ମସିହାରେ ଲୋକଲୋଚନକୁ ଆସିଥିଲା। ଏହା ଅତି କମ୍ରେ 10 ଆରବ ଡଲାର ନଷ୍ଟ କରିଦେଇଥିଲା। ଏହି ଭାଇରସ୍ ସାଧାରଣତଃ ଇମେଲର ମାଧ୍ୟମରେ ଆପଣଙ୍କ କମ୍ପ୍ୟୁଟରକୁ ଆସୁଥିଲା ଏବଂ ଏହି ଇମେଲର ସବଜେକ୍ଟରେ ଲେଖା ହୋଇଥିଲା I love you. ଏହା ସହିତ ଲେଖା ହୋଇଥିଲା ଲଭ୍ ଲେଟର୍ ଫର୍ you. ଆପଣ ଯେତେବେଳେ ସେହି ଫାଇଲଟିକୁ ଡାଉନଲୋଡ଼୍ କରନ୍ତି, ଭାଇରସ୍ ଆପଣଙ୍କ କମ୍ପ୍ୟୁଟରକୁ କ୍ରାସ୍ କରିଦେଇଥାଏ ଏବଂ ଆପଣ କମ୍ପ୍ୟୁଟର ଯଦି କୌଣସି ସର୍ଭର ସହିତ କନେକ୍ଟ ଅଛି ତେବେ ଭାଇରସ୍ ସର୍ଭରକୁ ମଧ୍ୟ ହାନି ପହଞ୍ଚାଇଥାଏ। ଆପଣଙ୍କ ପାଖକୁ ଯଦି ଏପରି କୌଣସି ବି ଇମେଲ୍ ଆସେ ତେବେ ଆପଣ ସତର୍କ ହୋଇ କାର୍ଯ୍ୟ କରିବେ। ତୃତୀୟ ଭାଇରସର ନାଁ ହେଉଛି ମାଲେସିଆ ଭାଇରସ୍। ଏହି ଭାଇରସ୍ 26 ମାର୍ଚ୍ଚ 1999 ମସିହାରେ ଲୋକଲୋଚନକୁ ଆସିଥିଲା। ଏହି ଭାଇରସ୍ ସାଧାରଣତଃ ଏକ ସ୍ପାମ୍ ଥିଲା ଯାହାକୁ ଡେଭିଡ୍ ଆଇସ୍ମିଥ୍ ତିଆରି କରିଥିଲେ। ଡେଭିଡ୍ ଆଇସ୍ମିଥ୍କୁ ଜେଲ୍ ଏବଂ ଜରିମାନା ମଧ୍ୟ ହୋଇଥିଲା। ଏହି ଭାଇରସ୍ ସାଧାରଣତଃ ନେଟୱାର୍କ ଉପରେ ଆଟାକ୍ କରୁଥିଲା ଏବଂ ନେଟୱାର୍କକୁ ଓଭରଲୋଡ଼୍ କରିଦେଉଥିଲା। ନମ୍ବର 4, ରାନସମୱେୟାର ୱାନାକ୍ରାଏ ଭାଇରସ୍। ଏହା ସବୁଠାରୁ ଲେଟେଷ୍ଟ ଏବଂ ବହୁତ କ୍ଷତିକାରୀ ଭାଇରସ୍ ରୂପରେ ପରିଚିତ। ଏହା ମେ 2017 ମସିହାରେ ଲୋକଲୋଚନକୁ ଆସିଥିଲା। ଏହାଦ୍ୱାରା ପ୍ରାୟତଃ ପ୍ରତ୍ୟେକ ଦେଶ କ୍ଷତିଗ୍ରସ୍ତ ହୋଇଥିଲା। ଏହା ସାଧାରଣତଃ କୌଣସି ଇମେଲ୍ କିମ୍ବା କୌଣସି ସଫ୍ଟୱେୟାର ସାହାଯ୍ୟରେ ଆସୁଥିଲା ଯାହାକି କମ୍ପ୍ୟୁଟରରେ ଇନଷ୍ଟଲ୍ ହୋଇଯାଉଥିଲା। ଏହା ଇନଷ୍ଟଲ୍ ହୋଇ ସାରିଲା ପରେ କମ୍ପ୍ୟୁଟରକୁ ଲକ୍ କରିଦେଉଥିଲା ଏବଂ କମ୍ପ୍ୟୁଟର ଉପରେ ଏକ ମେସେଜ୍ ଆସୁଥିଲା କି ଆପଣଙ୍କୁ ଯଦି କମ୍ପ୍ୟୁଟର ଅନଲକ୍ କରିବା ପାଇଁ ଅଛି ତେବେ ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ। ଏହା ସାଧାରଣତଃ ଟଙ୍କା ବିଟକଏନ୍ ମାଧ୍ୟମରେ ନେଉଥିଲା। ଏହା କେବଳ ସାଧାରଣ ଲୋକଙ୍କୁ ନୁହେଁ, ବ୍ୟାଙ୍କ ଗୁଡ଼ିକୁ ମଧ୍ୟ କ୍ଷତି ପହଞ୍ଚାଇଥିଲା। ନମ୍ବର 5, କୋଡ୍ ରେଡ୍ ଭାଇରସ୍। ଏହା ଏକ ଡେଞ୍ଜରସ୍ ଭାଇରସ୍ ରୂପରେ ମଧ୍ୟ ପରିଚିତ। ଏହି ଭାଇରସ୍ ସାଧାରଣତଃ ମାଇକ୍ରୋସଫ୍ଟ IIS web ସର୍ଭରକୁ ଆଟାକ୍ କରିଥାଏ ଏବଂ ସର୍ଭରକୁ ପୁରାପୁରି ଭାବରେ କ୍ରାସ୍ କରିଦେଇଥାଏ। ଆପଣଙ୍କୁ ବିଶ୍ୱାସ ବି ହେବନି, ଏହା ଅତି କମ୍ରେ 20 ଲକ୍ଷରୁ ଉପରେ କମ୍ପ୍ୟୁଟରକୁ ଆଟାକ୍ କରିଦେଇଥିଲା। ଏହା ଥିଲା ଦୁନିଆର ସବୁଠାରୁ ଡେଞ୍ଜରସ୍ 5ଟି ଭାଇରସ୍ ବିଷୟରେ। ଏହି ଭିଡ଼ିଓରେ କେବଳ ଏତିକି। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ କରିଦେବେ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅଛି ତେବେ ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦେଇପାରିବେ। ଆପଣଙ୍କର ପ୍ରଶ୍ନ ଉତ୍ତର ଅନ୍ୟ ଏକ ଭିଡ଼ିଓରେ ଦେବାକୁ ମୁଁ ଚେଷ୍ଟା କରିବି। ଆପଣ ଯଦି ଏପରି ନୂତନ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତେବେ ଆମ ଓଡ଼ିଆ କ୍ୟାମ୍ପସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯେଉଁଥିପାଇଁ